ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନରେ ସ୍ୱାଗତ କରୁଛି। +3 ପିଲାମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ସବୁ ପରୀକ୍ଷା ସରିଗଲା 15 ତାରିଖରେ। ଓକେ, ମୁଁ ଆଶା କରୁଛି ସମସ୍ତଙ୍କର ଭଲ ହେଇଥିବ ବୋଲି। ମୁଁ ଦେଖୁଥିଲି ପ୍ରାୟ ପାଖାପାଖି 50% ପଡ଼ିଛି। ଓକେ, ଆଜି ଆମେ ପଢ଼ିବା ସେଇ +3 ସେକେଣ୍ଡ ସେମିଷ୍ଟାରର, ଯାହା ତୁମର +3 ଫାର୍ଷ୍ଟ ସେମିଷ୍ଟାରରେ ଯେଉଁଟାକି କମ୍ପଲସରି EVS ଥିଲା, ଏଇଟା +3 ସେକେଣ୍ଡ ସେମିଷ୍ଟାରରେ ତୁମର କମ୍ପଲସରି ଓଡ଼ିଆ ଅଛି। ଓକେ, ଦେଖ ମଡ଼େଲ CBCS ସିଲାବସ୍, ଦକ୍ଷତାବୋଧକ ବାଧ୍ୟତାମୂଳକ ପାଠ୍ୟକ୍ରମ, ଯୋଗାଯୋଗ ମୂଳକ ମାତୃଭାଷା ଓଡ଼ିଆ। ଓକେ, ଦେଖ ତା ଦେଇଛି ପାଠ୍ୟକ୍ରମ 1 କୋର୍ସ 1 ଯୋଗାଯୋଗର ଅନୁବିଧି ରୀତି ଓ ମାଧ୍ୟମ। ତା ଦେଖ ଏକମ ଏକକ, ମାନେ ଏଇଟା ପ୍ରଥମ ଯେଉଁ ଅଧ୍ୟାୟଟା। ଓକେ, ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ। 2 ଏକକ ଦେଇଛି ସାକ୍ଷାତକାର, ଭାଷଣ କଳା। ତୃତୀୟ ଏକକ ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦ ପ୍ରସ୍ତୁତି। ଚତୁର୍ଥରେ ଦେଇଛି ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ବର୍ଣ୍ଣାଶୁଦ୍ଧିର ନିରାକରଣ ଓ ବନାନ ତ୍ରୁଟି ଓ ସାଦୃଶ୍ୟଜନିତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, ବଚନ ଓ ବିଭକ୍ତିଗତ ଅଶୁଦ୍ଧି, ବାକ୍ୟ ବିଧିଜନିତ ଅଶୁଦ୍ଧି, ସମାର୍ଥବୋଧକ ଶବ୍ଦାଶୁଦ୍ଧି, ପ୍ରତ୍ୟୟଜନିତ ଅଶୁଦ୍ଧି, ଶବ୍ଦ ସଂଯୋଗାତ୍ମକ ଓ ସ୍ୱର ସଙ୍ଗୀତ ଜନିତ ଅଶୁଦ୍ଧି। ଓକେ, ଏଇ ସବୁ ତାର ଯେଉଁ ଯୋଗାଯୋଗ ଅନୁବିଧି, ଯେଉଁ ଯୋଗାଯୋଗର ତୋର ବହିଟା ନାଁ ହେଲା ଯୋଗାଯୋଗ ପରିଭାଷା। ଓକେ, ଯୋଗାଯୋଗର ଭାଷା, ସବୁ ତାର ଏଇସବୁ ୟୁନିଟ୍ ପିଲାମାନେ ମୁଁ ଦେଖୁଥିଲି। MBD ବା ଯେଉଁ ଦେଇଛି ସବୁ MBDରେ ସବୁ 1 ମାର୍କିଆ 2 ମାର୍କିଆ, ତା ଅପେକ୍ଷା ବହିରେ ଆହୁରି ଅଧିକ ମାନେ ଦେଇଛି। ତମେ ଖାଲି ବହିରୁ ମାନେ ମୁଁ ଯେତିକି ପଢ଼ିବି ତା ଭିତରୁ ତମେ ହେଲା ଗୋଟିଏ ମାନେ ପାରା ପଢ଼ିକି ତାଠୁ କେତେଟା 1 ମାର୍କିଆ ବାହାରିଲା କି 2 ମାର୍କିଆ କି କେଉଁଟା 3 ମାର୍କିଆ, ସେଇଟା ତମେ ଧରିବ। ଓକେ, ମୁଁ ଖାଲି ବହିର ସବୁ ପେଜ୍କି ଗୋଟେ କ୍ଲାରିଫାଏ କରିବି, ତମେ ତମର ତା ଭିତରୁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ବାହାର କରିବ, ଆହୁରି ବଢ଼ିଆ ହେବ। ଓକେ, ମୁଁ ଦେଖୁଥିଲି, ଦେଖ ତାର ସୂଚୀପତ୍ରଟା ଦେଖିଦିଅ। ବିଷୟ ଭାଷା, ଭାଷାକୁ ଇଂଲିଶରେ କହନ୍ତି ଲାଙ୍ଗୁଏଜ୍। ତାର ଦେଇଛି ସବୁ ଏତେଟା କ'ଣ କହିଲେ, ତାର ତ ଗୋଟେ ସବୁ ହେଡ଼୍ ପଏଣ୍ଟ, ଏଇ ସବୁ ତାର ଏଇ ଯେଉଁ ଭାଷାର 3ଟା ହେଡ଼୍ ପଏଣ୍ଟ ଦେଇଛି। ସେଇ ଭାଷାର ସଂଜ୍ଞା ଲେଖାଯିବ, ତାପରେ କିଛି ଲେଖା ହେଇଥିବ ସ୍ୱରୂପ, ଏଇଭଳିଆ ଲେଖା ହେଇକି ତାପରେ କିଛି ଲେଖା ହେଇଥିବ ତାପରେ। ଓକେ, ଦେଖ ଭାଷା, 1ରେ ଭାଷା ବା ଲାଙ୍ଗୁଏଜ୍, ଭାଷାର ସଂଜ୍ଞା, ସ୍ୱରୂପ ଓ ଭାଷାର ପ୍ରଚଳନ ପରିସର। ପିଲାମାନେ ଆଉ ଗୋଟେ କଥା ମନେ ରଖ, ଏଇ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଧର ଭାଷା ଉପରେ କୋଶ୍ଚିନ୍ ପଡ଼ିଛି, ତମେ ଏଇ 3ଟାଙ୍କ ହେଡ଼୍ ପଏଣ୍ଟ ମନେ ରଖିଥିବ। 3ଟା ହେଡ଼୍, ଫାଷ୍ଟ ଗୋଟେ ଦେବ ଭାଷା ସଂଜ୍ଞା, ତା ଭାଷା ସଂଜ୍ଞା ଗୋଟେ କ'ଣ ଜାଣିଛ ଲେଖିବ, ତାପରେ ଭାଷାର ସ୍ୱରୂପ ସେଟା ଗୋଟେ ପଏଣ୍ଟ ଦେବ, ତାପରେ କ'ଣ ଜାଣିଛ ଲେଖିବ, ତ ଭାଷାର ପ୍ରଚଳନର ପରିସର ସେଟା ସେଇ ପଏଣ୍ଟଟା ଦେଇକି ପୁଣି କିଛି ଲେଖିବ। ଏଇଭଳିଆ ଲେଖିଲେ ତମର ଗୋଟେ ଲଙ୍ଗ୍ କୋଶ୍ଚିନ୍ ହେଇଯିବ, ଯାହାକି ଏଇ ହେଡ଼୍ ପଏଣ୍ଟ ଗୁলো ମନେ ରଖିଥିବ। ଯାହା କିଛି ନହେଲେ ହେଡ଼୍ ପଏଣ୍ଟ ମନେ ରଖିଥିବ, ସେ ଯେଉଁ ଏଗୁলো ତମେ ପଢ଼ିଥିବ ଯେତେବେଳେ, ସେ ହେଡ଼୍ ପଏଣ୍ଟ ଦେଇକି ତାପରେ କିଛି ଲେଖିଯିବ। ଭାଷା ସଂଜ୍ଞା ଉପରେ କ'ଣ ତମେ ଜାଣିଛ ଲେଖିବ, ତାପରେ ଭାଷା ସ୍ୱରୂପ କ'ଣ ତମେ ଜାଣିଛ ଲେଖିବ, ଏଇଭଳିଆ ଟାଇପ୍ର। ତାପରେ 2ରେ ଦେଇଛି ଯୋଗାଯୋଗର ପରିଭାଷା ଓ ଅନୁବିଧି, ପରିସର ଓ ପ୍ରକାରଭେଦ। ତା ଦେଖ ପଏଣ୍ଟ ସବୁ, ଯୋଗାଯୋଗର ସଂଜ୍ଞା, ବିଭିନ୍ନ ଉପାଦାନ, ଆବଶ୍ୟକତା, ପ୍ରକୃତି, ପ୍ରକାରଭେଦ, ଯୋଗାଯୋଗର ମାଧ୍ୟମ, ଯୋଗାଯୋଗର ବାଧକ ଓ ସଫଳ ସାଧନ ଦିଗ, ଯୋଗାଯୋଗ ଓ ସାହିତ୍ୟ ଓ ପ୍ରଶ୍ନାବଳୀ। ଯେତେବେଳେ ସବୁଥିରେ ପ୍ରାୟ ପ୍ରଶ୍ନାବଳୀ ଦେଇଛି କି, ହଁ ଦେଇଛି ସବୁଥିରେ, ମୁଁ ତୁମକୁ କ୍ଲାରିଫାଏ କରିବି ତୁମ ଆଗରେ। ଓକେ, କିନ୍ତୁ ଆମେ ବହି ପଢ଼ିବା। ସାକ୍ଷାତକାର ଓ ଭାଷଣ କଳା, ତା ଦେଖ ପଏଣ୍ଟ ସବୁ, ସାକ୍ଷାତକାର ନେବା ପଦ୍ଧତି, ଜରୁରୀ ସାକ୍ଷାତକାର,
ଅସାଧାରଣ ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର, ବିଶେଷଜ୍ଞ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର, ସାରସ୍ୱତ ସାକ୍ଷାତକାର, ଭାଷଣ ଭାଷଣ କଳା ବନାମ କଥନ କଳା, ଭାଷଣ କଳାର ପରିଭାଷା ଓ ପରିସର, ପାଶ୍ଚାତ୍ୟ ଦେଶରେ ଭାଷଣ, ଭାରତୀୟ ଦୃଷ୍ଟିରେ ଭାଷଣ କଳାର ଆବଶ୍ୟକତା, ଭାଷଣର ପ୍ରସ୍ତୁତି, ଭାଷଣର ସେପାନା, ଭାଷଣ ସମୟର ବିଭକ୍ତିକରଣ, ବିଭିନ୍ନ ପ୍ରକାର ଭାଷଣ, ବକ୍ତୃତା ପ୍ରତିଯୋଗିତା, ନିରବଚ୍ଛିନ୍ନ ଭାଷଣ, ଘୋଷଣ କଳାର ପରିସର, ଭାଷଣ ଭାଷା ଓ ସାହିତ୍ୟର ଭୂମିକା, ପ୍ରଶ୍ନାବଳୀ। ଓକେ, 4 ଦେଖ ସମ୍ବାଦର ପରିଭାଷା ଓ ପରିସର ଓ ସମ୍ବାଦ ପ୍ରସ୍ତୁତି। ସମ୍ବାଦର ପରିଭାଷା ଓ ପରିସର, ସମ୍ବାଦର ପ୍ରକାର ଓ ସମ୍ବାଦର ଉପଯୋଗିତା ବା ଉପକାରିତା, ଗଣମାଧ୍ୟମ ଧର୍ମୀ ସମ୍ବାଦ ପ୍ରସ୍ତୁତି, ସମ୍ବାଦ ସଂଗ୍ରହ ବିଭିନ୍ନ ପ୍ରଣାଳୀ, ସମ୍ବାଦ ସାହିତ୍ୟ ଓ ସମ୍ବାଦର ଭାଷା, ସମ୍ବାଦ ଓ ସୂଚନା ମାଧ୍ୟମରେ ପାର୍ଥକ୍ୟ, ସମ୍ବାଦପତ୍ର ଓ ପତ୍ରିକା ମାଧ୍ୟମରେ ପାର୍ଥକ୍ୟ, ଓ ଲାଷ୍ଟକୁ ତା ପ୍ରଶ୍ନାବଳୀ ଦେଇଛି। ଓକେ, ଓଡ଼ିଆ ଭାଷାର ବର୍ଣ୍ଣାଶୁଦ୍ଧି କାରଣ ଓ ନିରାକରଣ, ବର୍ଣ୍ଣାନ ତ୍ରୁଟି, ସାଦୃଶ୍ୟ ଜନିତ ଅଶୁଦ୍ଧି, ଲିଙ୍ଗଗତ ସନ୍ଧିଗତ ଅଶୁଦ୍ଧି ଓ ସମାସଗତ ଅଶୁଦ୍ଧି, ବଚନ ଓ ବିଭକ୍ତିଗତ ଅଶୁଦ୍ଧି, ବାକ୍ୟ ଓ ବିଧିଜନିତ ଅଶୁଦ୍ଧି, ସମାର୍ଥবোধକ ଶବ୍ଦାଶୁଦ୍ଧି, ପ୍ରତ୍ୟୟଜନିତ ଅଶୁଦ୍ଧି ଓ ଶବ୍ଦ ସଂଯୋଗାତ୍ମ ଓ ସ୍ୱର ସଂଗତି ଜନିତ ଅଶୁଦ୍ଧି। ଲାଷ୍ଟକୁ ପ୍ରଶ୍ନାବଳୀ ଆଉ। ଓକେ, ଦେଖ 6 ଯୋଗାଯୋଗର ରୀତି, ଭଙ୍ଗୀ ଓ ମାଧ୍ୟମ, ସ୍ୱଗତ କଥନ ଓ ସାଙ୍କାଳପିକଳ୍ପୀ ଭଙ୍ଗୀ, ସାହିତ୍ୟ ମାଧ୍ୟମ ଓ ଯୋଗାଯୋଗ, ଦଳଗତ ଆଲୋଚନା ଓ ତର୍କ ବିତର୍କ, ବୈଦ୍ୟୁତିକ ପଦ୍ଧତି ଓ ଯୋଗାଯୋଗର ଭାଷା, ପ୍ରଶ୍ନାବଳୀ। ଓକେ, ତା ପତ୍ର ଲେଖନ ଓ ବିବରଣୀ ଲିଖନ, ଆବେଦନ ପତ୍ର, ନିମନ୍ତ୍ରଣ ପତ୍ର, ସରକାରୀ ପତ୍ର, ଚୁକ୍ତିନାମା ଓ ଇମେଲ ଓ ଜିମେଲ ମାଧ୍ୟମ ଯୋଗାଯୋଗର ବିବରଣୀ ଲେଖନ ଓ ପ୍ରଶ୍ନାବଳୀ। ଓକେ, ରୂପକାତ୍ମକ ରଚନା ଓ ଫିଚର, ସାଂସ୍କୃତିକ ଓ ସାମାଜିକ ସ୍ତମ୍ଭ ରଚନା ଓ ସମ୍ପାଦକୀୟ ଫିଚରର ଜନ୍ମ, ଆବଶ୍ୟକତା, ପାର୍ଥକ୍ୟ, ଲିଖନ ପଦ୍ଧତି, ପ୍ରସ୍ତୁତି, ଗୁରୁତ୍ୱ, ବୈଶିଷ୍ଟ୍ୟ ଓ ପ୍ରକାରଭେଦ, ବିଭିନ୍ନ ଫିଚରର ନମୁନା, ଆଦର୍ଶ ସମ୍ପାଦକୀୟର ଏକ ଉଦାହରଣ। 8 ଓଡ଼ିଆ ଭାଷାର ବହୁପାକ୍ଷିକ ପ୍ରୟୋଗ, ଚଳଚ୍ଚିତ୍ର, ବେତାର, ଦୂରଦର୍ଶନର ଦୃଶ୍ୟଶ୍ରାବ୍ୟ ଭାଷାଭଙ୍ଗୀ, ଗ୍ରନ୍ଥ ରଚନା ଓ ସାହିତ୍ୟ ଗ୍ରନ୍ଥ ରଚନା, ଦୃଶ୍ୟମାନ ଓଡ଼ିଆ ସାହିତ୍ୟ, ପୋଥି ସମ୍ପାଦନା କଳା। 9 ବିଜ୍ଞାପନ କଳା ଓ ଭାଷା ସାହିତ୍ୟ, ବିଜ୍ଞାପନ ସଂଜ୍ଞା ସ୍ୱରୂପ, ପରିଭାଷା, ପରିସର ଏବଂ ପ୍ରକାର୍ଯ୍ୟ, ବିଜ୍ଞାପନର କଳାତ୍ମକ ଉଦ୍ଦେଶ୍ୟ, ଉପକାରିତା ଓ ଅପକାରିତା, ବିଜ୍ଞାପନର ପ୍ରକାର ଓ ପ୍ରସ୍ତୁତି, ଲୋକସମ୍ପର୍କ ବିଜ୍ଞାପନ ଓ ବିଜ୍ଞାପନର ଭାଷା, ବିଜ୍ଞାପନର କଳା ଓ ସାହିତ୍ୟ, ପ୍ରଶ୍ନାବଳୀ, ଅନୁବାଦ, ଅନୁବାଦର ପ୍ରକାରଭେଦ, ଅନୁବାଦର ଯୋଗ୍ୟତା, କର୍ତ୍ତବ୍ୟ ଓ ଭୂମିକା, ଓ ଅନୁବାଦ ସାହିତ୍ୟ ଓ ପ୍ରଶ୍ନାବଳୀ। ଓକେ, ଏଇସବୁ ଥିଲା ତା ସିଲାବସ୍। ତାକୁ ଭଲ ଭାବରେ ଦେଖିନେବେ, ଏଇ ଯେଉଁ ହେଡ଼ଫୋନ୍ ଗୁଡ଼ା ସବୁ ମନେ ରଖିବେ। ଓକେ, ଏଇଠି ଭିଡ଼ିଓଟି ସରିଯାଇଛି। ଜୟ ଜଗନ୍ନାଥ। ଓକେ।